ନଦୀପାର କରିବା କୌଶଳ ଶିଖାଇଲେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ସାରା ଶର୍ମା। ପାଲା ଖେମୁଣ୍ଡିସ୍ଥିତ ଆନ୍ଧ୍ର ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ସମ୍ମୁଖରେ ଥିବା ପୋଖରୀ ମଧ୍ୟ ଜଳାଶୟ ପାର କରିବା ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥିଲେ ଗଜପତି ଆରକ୍ଷୀ ଅଧ୍ୟକ୍ଷ ସାରା ଶର୍ମା। ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ତାର ମୁକାବିଲା କରିପାରିବେ, ଜଳବନ୍ଦୀ ମଧ୍ୟରୁ କିପରି ସୁରକ୍ଷିତ ସ୍ଥାନକୁ ଯିବେ ତାର ତରିକା ଶିଖାଇଛନ୍ତି ଓଡ଼ିଶା ମାଉଣ୍ଟେନିଂ ଆଣ୍ଡ ସ୍ପୋର୍ଟସିଂ କ୍ଲାଇମ୍ବିଂ ଦଳ। ଏଭରେଷ୍ଟ ପର୍ବତ ଆରୋହଣକାରୀକୁ ଯୋଗ ଅଭ୍ୟାସ ଭୋଇଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାକୁ ଆସିବା ପାଇଁ ଏହିଭଳି ତରିକା ଶିଖାଇବା ପାଇଁ ଏସ୍ପି ସାରା ଶର୍ମା ସେମାନଙ୍କୁ ଅନୁରୋଧ କରିଥିଲେ। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଜଳାଶୟ ପାର କରିବା ତରିକା ଶିଖିଥିଲେ। ଏହି କାର୍ଯ୍ୟକ୍ରମରେ ପାଲ୍ଲାଖେମୁଣ୍ଡି ବନ ବିଭାଗ ଅଧିକାରୀ ବିବେକ କୁମାର, ପାଲ୍ଲାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ବହୁ ପୋଲିସ କର୍ମଚାରୀ ସମେତ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ପାଲ୍ଲାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର। ଆପଣଙ୍କର କନଫିଡେନ୍ସ ରହିବ, ସ୍ପେଶାଲି ଯେବେ ଆମେ ନ୍ୟାଚୁରାଲ ଡିଜାଷ୍ଟର ପ୍ରୋନ୍ ଏରିଆରେ ରହୁଛେ, ଯେମିତି ଗଜପତି ଯେଉଁଟା ରେଗୁଲାରଲି ଗୋଟେ ସାଇକ୍ଲୋନ୍ ର ଥ୍ରେଟ୍ ରହୁଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ର ଥ୍ରେଟ୍ ରହୁଛି, ତ ଏଇଠି ଆମେ ଯଦି ଏ ପ୍ରକାର ଡେୟରିଂ କାମ କରିବା ତ ନିହାତି ଭାବରେ ଆମ ଭିତରେ ଟିକେ କନଫିଡେନ୍ସ ବଢ଼ିବ, ଆମେ ନିଜକୁ ରେସ୍କ୍ୟୁ କରିପାରିବା, ପ୍ଲସ୍ ଆମର ପାଖରେ ଯେଉଁମାନେ ହେଲ୍ପ ନିଡ୍ କରୁଛନ୍ତି ତାଙ୍କୁ ମଧ୍ୟ ରେସ୍କ୍ୟୁ କରିପାରିବା। ତ ଏଇଟା ଗୋଟେ ବେସିକ୍ ଲାଇଫ୍ ସ୍କିଲ୍ ଆକାରରେ ଆପଣଙ୍କୁ କରାଯାଉଛି, ତାକି ଆପଣ ସମସ୍ତଙ୍କ କନଫିଡେନ୍ସ ବଢ଼ୁ ଏବଂ ଆପଣ ସମସ୍ତେ ଟିମ୍ ୱାର୍କରେ କାମ କରନ୍ତୁ ଏବଂ ଆପଣମାନଙ୍କର ଭିତରେ କୋପରେସନ୍ ମଧ୍ୟ ବଢ଼ୁ ଏବଂ ଡିସିପ୍ଲିନ୍ ମଧ୍ୟ ବଢ଼ୁ। ଥ୍ୟାଙ୍କ ୟୁ। ଗତକାଲି ଇଣ୍ଟରନ୍ୟାସନାଲ ମାଉଣ୍ଟେନିଂ ଡେ ଥିଲା, ସେଇଠି ଓଡ଼ିଶାର ଦ୍ୱିତୀୟ ଏଇଟା ମାଉଣ୍ଟେନିଂକୁ ଯାଇଥିଲୁ, ସେଇଠି ଯେମିତିକି ଏସ୍ପି ମ୍ୟାମ୍ ନେଇଥିବା ଯୋଗୁଁ ତାଙ୍କୁ ଧନ୍ୟବାଦ ଜଣାଉଛୁ, ଏମିତି ଆଗରୁ ହେଇନଥିଲା ଗଜପତି ପାଲ୍ଲାଖେମୁଣ୍ଡିରେ। ଆଉ ଆଜି ରିଭର୍ କ୍ରସିଂ କ୍ୟାମ୍ପଟା ଥିଲା, ଏଇଠି ବହୁତ ଉତ୍ସାହରେ ଅଛୁ, କନଫିଡେନ୍ସ ଆସିଲା, ଏଇଥିପାଇଁ ଯେଉଁ ମାଉଣ୍ଟେନିଂ କ୍ୟାମ୍ପ କରିଥିଲୁ ଆଜି ରିଭର୍ କ୍ରସିଂ କ୍ୟାମ୍ପ କରିଥିବା ଯୋଗୁଁ କନଫିଡେନ୍ସ ନିଜ ଉପରେ ବହୁତ ଆସିଲା। ଆଚ୍ଛା, ଏମିତିର ଅନେକ କୌଶଳ ରହିଛି, ଆପଣ ଗଜପତି ପୋଲିସ ଯେଉଁ କୌଶଳ ଗୁଡ଼ିକ ଆପଣମାନଙ୍କୁ ଶିଖାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, କ'ଣ କହିବେ ଏମିତିର ଆଉ କୌଶଳ ହେବା ଆବଶ୍ୟକ ଅଛି ଆଗାମୀ ଦିନକୁ ବି ଏମିତି ବଢ଼ିବା ପାଇଁ, ଏଇଟା କୌଶଳ ଚେଷ୍ଟା କରନ୍ତୁ। ଆଉ ଯେମିତିକି କଲେଜ ପିଲାମାନଙ୍କୁ ଡାକିକିରି ଏମିତି କ୍ୟାମ୍ପ ଗୁଡ଼ାକ କରୁଛନ୍ତି, ସେଇଠି ସମସ୍ତେ ଖୁସି ଅଛନ୍ତି ଆଉ ସେଲ୍ଫ କନଫିଡେନ୍ସ ବି ବଢ଼ୁଛି। ଗୋଟେ ମହିଳା ଏସ୍ପି ମୁଖ୍ୟ କରି ଝିଅ ପିଲାମାନଙ୍କ ପାଇଁ ଅନେକ ଚେଷ୍ଟା ଜାରି ରଖିଛନ୍ତି, ଆପଣଙ୍କୁ ଗୋଟେ ଝିଅ ହିସାବରେ କେମିତି ଲାଗେ? ବହୁତ ନିଜ ଉପରେ ସେଲ୍ଫ କନଫିଡେନ୍ସ ବଢ଼ିଛି, ଯେମିତିକି ଗତକାଲିଠୁ ଆରମ୍ଭ ହୋଇଛି, ଏ ଦୁଇ ଦିନ ଭିତରେ ପୁରା ନିଜ ଉପରେ ସେଲ୍ଫ କନଫିଡେନ୍ସ ବଢ଼ିଛି, ଆଉ ସେଇଥିପାଇଁ ଏସ୍ପି ମ୍ୟାମ୍ଙ୍କୁ ଧନ୍ୟବାଦ ଜଣାଉଛୁ। ମହିଳାମାନଙ୍କୁ ଏଇଟା ଗୋଟେ ଦିଆହେଇଛି ଏ ଆଡ଼ଭେଞ୍ଚର ସ୍ପୋର୍ଟସରେ, ଯାହାକି ସେମାନେ ଶିଖିବେ ଏବଂ ସେମାନଙ୍କର କନଫିଡେନ୍ସ ମଧ୍ୟ ବଢ଼ିବ। ତା ଛଡ଼ା ଗଜପତି ଜିଲ୍ଲା ଗୋଟେ ଡିଜାଷ୍ଟର ପ୍ରୋନ୍ ଜିଲ୍ଲା ହେଇଥିବାରୁ ସେମାନେ ନିଜେ ବି ରିଭର୍ କ୍ରସିଂ ଶିଖିବେ, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଜାଣିଥିଲେ ରେସ୍କ୍ୟୁ କରିପାରିବେ। ତ ଆର ମୂଳ ଉଦ୍ଦେଶ୍ୟ କି ତାଙ୍କ ଭିତରେ ଯେଉଁ କନଫିଡେନ୍ସଟା, ଯେଉଁ ଡରଟା ଅଛି ତାକୁ ମିଟେଇକିରି ତାଙ୍କ ଭିତରେ କନଫିଡେନ୍ସଟା ଜାଗ୍ରତ କରିବେ। ବହୁତ ପିଲାଙ୍କ ଭିତରେ ଉତ୍ସାହ ଅଛି, ଏବେ ସେମାନେ ସେକେଣ୍ଡ ଟାଇମ୍ ଯିବାକୁ କହୁଛନ୍ତି ଏବଂ ଯେଉଁ ପ୍ରଥମ ଥର ଯେଉଁ ଝିଅମାନେ ଡରୁଥିଲେ ଏବେ ସେମାନେ ଆହୁରି କନଫିଡେଣ୍ଟ ହେଲେଣି, ସେମାନେ ସେକେଣ୍ଡ ଟାଇମ୍ କରିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ଭିତରେ କନଫିଡେନ୍ସ ବଢ଼ିଛି ଏବଂ ଏଇଟା ଆମର ନ୍ୟାସନାଲ ପୋଲିସ ଏକାଡେମୀରେ ମଧ୍ୟ କରାହେଇଥିଲା, ଆମମାନଙ୍କର ମଧ୍ୟ ପ୍ରଥମ ଥର ଆମକୁ ଭୟ ଲାଗୁଥିଲା, କିନ୍ତୁ ନିଶ୍ଚିତ ଭାବରେ ଏଇଟା କରାଯିବା ଫଳରେ ଆମର କନଫିଡେନ୍ସ ବହୁତ ବଢ଼ିଛି। ମୁଁ ଭାବିଲି ଯେହେତୁ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ପିଲାଙ୍କୁ ଥରେ ଏକ୍ସପୋଜର ଦିଆଯିବ ଏବଂ ପିଲାଙ୍କର ଆତ୍ମବିଶ୍ୱାସ ବଢ଼ିବ, ପିଲାଙ୍କ କନଫିଡେନ୍ସ ବଢ଼ିବ, ଆଉ ତାଙ୍କ ଭିତରେ ଟିମ୍ ୱାର୍କ ଏବଂ ଅନୁଶାସନ ମଧ୍ୟ ମୁଁ ଦେଖିଛି ବୃଦ୍ଧି ପାଉଛି, ତାଙ୍କ ଭିତରେ କୋଡ଼ିନେସନ୍ ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବେ ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଭଲ ଏବଂ ତାଙ୍କର ଉତ୍ସାହ ବହୁତ ଅଧିକା ଅଛି। ସୁରକ୍ଷା ଦୃଷ୍ଟିକୋଣରୁ ଆମର ଆମ୍ବୁଲାନ୍ସ ଅଛନ୍ତି, ଆମର ଫାୟାର ବ୍ରିଗେଡ୍ ଅଛି, ତ ଆମର ସବୁ ସର୍ଭିସେସ୍ ଅଛନ୍ତି, ଆମର ନିଜର ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ଆମେ ପୁରା ପ୍ରିକସନ୍ ନେଉଛୁ, ଯେମିତି କୌଣସି ପିଲାର କିଛି ଇଞ୍ଜୁରୀ ନ ହଉ। ତାକୁ ଏକ୍ସପର୍ଟ ଆମର ମାଉଣ୍ଟେନିୟର ଅଛନ୍ତି, ତାଙ୍କ ଟିମ୍ ଅଛି, ଯେଉଁମାନେ ଇଭେନ୍ ମାଉଣ୍ଟ ଏଭରେଷ୍ଟ ଆଉ ସବୁ ପିକ୍ ଗୁଡ଼ାକ କ୍ଲାଇମ୍ କରିଛନ୍ତି, ତ ସେମାନେ ଯଥେଷ୍ଟ ଭାବରେ ଏକ୍ସପିରିଏନ୍ସ, ତାଙ୍କର ତତ୍ତ୍ୱାବଧାନରେ ଏଇଟା ଚାଲିଛି, ତ ମୁଁ ଭାବୁଛି କୌଣସି ଇଞ୍ଜୁରୀ ହେବନି ଏବଂ ପିଲାମାନେ ସୁରୁଖୁରୁରେ ଏଇଟା କରିଦେବେ।
ମୁଖ୍ୟ ଲକ୍ଷ୍ୟ ହେଉଛି କି ଏଇ ଯେଉଁ ମେଥଡ଼ ଯେଉଁଟା ଆମର ଟାଉଲିନ୍ ଟ୍ରାଭର୍ସ ମେଥଡ଼, ରିଭର୍ କ୍ରସିଂ, କି ଆମେ ଏନି ଅବଷ୍ଟେକଲ୍ ସିଚୁଏସନ୍ରେ ପଡ଼ିଲୁ କିମ୍ବା କୌଣସି ନଦୀ ପାର ହେବାକୁ ଏଇ ସିଚୁଏସନ୍ରେ ପଡ଼ିଲା, ଆମ ପାଖରେ ଦୌଡ଼ି ଅଛି, କିଛି ଇକ୍ୱିପମେଣ୍ଟ ଅଛି, କିଛି ପରିମାଣରେ ଉପକରଣ ଅଛି, ତ ତାହାରିକୁ ଉପଯୋଗ କରି ଆମେ କେମିତି ନଦୀକୁ ପାର ହୋଇପାରିବା ସେ ପାଇଁ ସେଫ୍ଟି, ସେଇଥିପାଇଁ ଏହି କୌଶଳ ଶିଖାଯାଉଛି। ଏଠି ମୁଖ୍ୟତଃ ଯେଉଁମାନେ ମାଉଣ୍ଟେନିୟରିଂ ଟ୍ରେନିଂ କରିବେ ଆଗାମୀ ଦିନରେ, ଆଉ ଏଇ ଟ୍ରେନିଂ ମାଧ୍ୟମରେ ଆମେ ନ୍ୟାଚୁରାଲ୍ କ୍ଲାଇମେଟିଜ୍ ହେଲା, ଆଡ୍ଭର୍ସ ସିଚୁଏସନ୍ ହେଲା, ବିଭିନ୍ନ ସମୟରେ ଆମେ ସେମାନଙ୍କୁ ସହଯୋଗ କରିପାରିବୁ, ଦେନ୍ ନିଜକୁ ଷ୍ଟ୍ରଙ୍ଗ ଭାବରେ ଗଢ଼ି ତୋଲିବେ। ଆଉ ଝିଅମାନେ ମେନ୍ଲି ମୁଖ୍ୟତଃ ଆମ ଝିଅମାନେ ଆଉ ଗଜପତି ଏସ୍ପି ମ୍ୟାଡ଼ାମଙ୍କର ପ୍ରୟାସରେ ଏଇଟା ଚାଲିଛି। ଆମ ସହିତ ଯୋଗାଯୋଗ ହେଲା ପରେ ସେ କହିଲେ ଏଇଟା ଦିଆଗଲେ ବହୁତ ହେବ, ଆଉ ଆଗାମୀ ଯୁବପିଢ଼ି ପାଇଁ ଏଇଟା ବହୁତ ଆଟ୍ରାକ୍ସନ୍ ହେବ, ଆଉ ଆଗାମୀ ଦିନରେ ଅନେକ ଯୁବକ ଯୁବତୀ ବି ଏହା ପ୍ରତି ଆଗ୍ରହ ରୁଚି ରଖୁଛନ୍ତି, ଆଉ ନିଶ୍ଚିତ ଭାବରେ ଏଇଟା ଗଜପତି ଜିଲ୍ଲା ପାଇଁ ଆଉ ଗଜପତି ପୋଲିସର ପ୍ରୟାସକୁ ମୁଁ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ବି ହେବ, ଏହି ପ୍ରକାର ଦୁଃସାହସିକ କାର୍ଯ୍ୟକ୍ରମ, ଯେଉଁକି ଯୁବପିଢ଼ି ନିଜକୁ ଦୃଢ଼ ଓ ସଶକ୍ତ ଭାବରେ କରିଥିଲେ।